Friends, welcome to Utkal Job. ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭ୍ୟାକେନ୍ସିଟି ଆପଣଙ୍କ ଆସିଛି, ଅଲ୍ ଇଣ୍ଡିଆ ଲେଭେଲ୍ ଭ୍ୟାକେନ୍ସି ଆସିଛି। ESIC, employee staff insurance କର୍ପୋରେସନରୁ ଭ୍ୟାକେନ୍ସିଟି ଆସିଛି, ଯାହାକି ୟୁଡିସି, ଷ୍ଟେନୋଗ୍ରାଫର ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍, MTS ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖିବା କେଉଁଥିରେ କେତେ କେତେ ଭ୍ୟାକେନ୍ସି ରହିଛି, କିପରି ତାହାକୁ ଆପ୍ଲାଏ କରିବେ, ଏଜ୍ ଲିମିଟ୍ କ'ଣ ରହିଛି, ପ୍ରୋସେସ୍ କିପରି ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ୟୁଡିସି ପାଇଁ 318 ଭ୍ୟାକେନ୍ସି, ଷ୍ଟେନୋ ପାଇଁ 18 ଏବଂ MTS ପାଇଁ 258ଟି ଭ୍ୟାକେନ୍ସି ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ କେତେ ରହିଛି, କ୍ୱାଲିଫିକେସନ୍ କେତେ ରହିଛି ଜାଣିବା। Essential educational and other qualification. ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଯଦି ୟୁଡିସି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଡିଗ୍ରୀ ଗ୍ରାଜୁଏଟ୍ ପାସ୍ ହୋଇଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଯଦି ଆପଣ ଷ୍ଟେନୋ ପାଇଁ ଆପ୍ଲାଏ କରିବେ, ତେବେ ଆପଣ 12th pass ହେଇଥିବା ଦରକାର ଏବଂ short hand speed 80 words per minute ଜାଣିଥିବା ଦରକାର। ଇଂଲିଶ ହେଲେ 50 minutes, Hindi 65 minutes. MTS ପାଇଁ ଦେଖନ୍ତୁ, ମେଟ୍ରିକୁଲେସନ୍, ଆପଣ 10th pass ହେଉଥିବା ଦରକାର। ଏଜ୍ ଲିମିଟ୍ କେତେ ରହିଛି ଦେଖନ୍ତୁ। ୟୁଡିସି ଏବଂ ଷ୍ଟେନୋ ପାଇଁ ବୋଥ୍ 18ରୁ 27 ବର୍ଷ ଏଜ୍ ଲିମିଟ୍ ରହିଛି ଏବଂ MTS ପାଇଁ 18ରୁ 25 ବର୍ଷ। ଏବଂ ଏଜ୍ ରିଲାକ୍ସେସନ୍ ବର୍ଷ, SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏବଂ PW ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଆପଣ ଆପ୍ଲାଏ କିପରି କରିବେ? ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଦେଖନ୍ତୁ, 15 ଫେବୃଆରୀରୁ ଏହାର ଡେଟ୍ ଆରମ୍ଭ ହୋଇସାରି, 15 ଫେବୃଆରୀରୁ ଆରମ୍ଭ ହେବ। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ତ ଜାଣିସାରିଲେ, ଚାଲନ୍ତୁ ଦେଖିବା ଏକ୍ଜାମ୍ ପ୍ରୋସେସ୍ କିପରି ହେବ। ଦେଖନ୍ତୁ, ଏତେ ଦେଇଛି ପେମେଣ୍ଟ। ଦେଖନ୍ତୁ, ଏହାକୁ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବାକୁ ହେବ ଏବଂ ଆପଣ ଯଦି SC, ST, PWD, ତେବେ ଆପଣଙ୍କୁ 250 ପେମେଣ୍ଟ ଲାଗିବ ଏବଂ ଯଦି ଆପଣ ଅଲଗା କ୍ୟାଟେଗୋରୀ ପାଇଁ 500 ଟଙ୍କା ପେମେଣ୍ଟ ଫିଜ୍ ଲାଗିବ ଏବଂ ସବୁ ପେମେଣ୍ଟ ଅନଲାଇନ୍ ମୋଡ଼୍ରେ ହେବ। ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଏହାର ଆପ୍ଲାଏ କରିପାରିବେ ଏବଂ ଦେଖନ୍ତୁ, ଏହାର ଏକ୍ଜାମ୍ ପ୍ରୋସେସ୍ କିପରି ହେବ। ଦେଖନ୍ତୁ, ୟୁଡିସି ପାଇଁ ଦେଖନ୍ତୁ, କ୍ୱାଲିଫାଇଂ ନେଚରରେ ଜେନେରାଲ ଇଣ୍ଟେଲିଜେନ୍ସ 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ। ଜେନେରାଲ ଆୱାରନେସ୍ରେ ବି 25 କ୍ୱେଶ୍ଚିନ୍ ଆସିବ, 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବା ମ୍ୟାଥମେଟିକ୍ସରେ ଆସିବ 25ଟି କ୍ୱେଶ୍ଚନ୍, 50 ମାର୍କ। ଇଂଲିଶରେ ଆସିବ 25ଟି କ୍ୱେଶ୍ଚନ୍, 50 ମାର୍କ। ଟୋଟାଲ୍ 100ଟି କ୍ୱେଶ୍ଚନ୍ ଆସିବ, 200 ମାର୍କ। ବୋଥ୍ ହିନ୍ଦୀ ଏବଂ ଇଂଲିଶରେ ଏହାର କ୍ୱେଶ୍ଚନ୍ ଆସିବ। ଏହା କେବଳ କ୍ୱାଲିଫାଇଂ, ମେରିଟ୍ରେ ଏହାର ମାର୍କ ମିଶାଯିବ ନାହିଁ। ତାହେଲେ ମେନ୍ ଏକ୍ଜାମ୍ରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂରୁ ପଡ଼ିବ 50ଟି କ୍ୱେଶ୍ଚନ୍, 50 ମାର୍କ। ଜେନେରାଲ ଆୱାରନେସ୍ରୁ 50 ମାର୍କ, ମ୍ୟାଥମେଟିକ୍ସରୁ 50 ମାର୍କ, ଇଂଲିଶରୁ 50 ମାର୍କ। ଟୋଟାଲ୍ 200ଟି କ୍ୱେଶ୍ଚନ୍, 200 ମାର୍କ। ସମୟ କେତେ? 2 ଘଣ୍ଟା ସମୟ ରହିବ। ବୋଥ୍ ହିନ୍ଦୀ ଏବଂ ଇଂଲିଶରେ ଏହାର କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ଏହା ଆପଣ କ୍ୱାଲିଫାଇ କରିସାରିଲା ପରେ କମ୍ପ୍ୟୁଟର ସ୍କିଲ୍ ହେବ। କେବଳ ଏହା qualifying, PowerPoint, MS Word, typing master, MS Excel ଇତ୍ୟାଦି ସବୁ 50 ମାର୍କ ପଡ଼ିବ ଏବଂ 30 ମିନିଟ୍ସ, ଅଧା ଘଣ୍ଟା ଟାଇମ୍ ଦିଆଯିବ। ଏହା ସମସ୍ତ ଆପଣ କ୍ୱାଲିଫାଇ କରିସାରିଲା ପରେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେବ ଏବଂ ଆପଣଙ୍କୁ ଭେରିଫିକେସନ୍ ପାଇଁ ଡକାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏତିକି ଇନଫର୍ମେସନ୍। ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣ ଏହାକୁ ଆପ୍ଲାଏ କରିପାରିବେ। Friends, thank you.